ତାପରେ ଖଣ୍ଡା ସବୁ 30-40 ଖଣ୍ଡା ବି ଧରିଥିଲେ ଆଜ୍ଞା ସେମାନେ ମାନେ ପେଟ୍ରୋଲ ଫେଟ୍ରୋଲ ଆଣିଥିଲେ ନା ପେଟ୍ରୋଲ ନାହିଁ ସିଏ ସବୁ ବଡ ବଡ ବମ୍ ଧରିଥିଲେ ଆଜ୍ଞା ଦୀପାବଳିରେ ଆତଙ୍କ ରଚିଛନ୍ତି ଦୁର୍ବୃତ୍ତ ବାଣ ଜାଗାରେ ଫୁଟିଛି ବୋମା ଶହୀଦନଗର ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ବୋମା ମାଡ଼ରେ ବାଇକ୍ କାର ଛିଞ୍ଛତର ହୋଇଛି ଭାଙ୍ଗି ରୁଜି ଜଳି ଯାଇଛି ଏ ହେଉଛି ଶହୀଦନଗର ୱିନର୍ସ ଆସୋସିଏସନ୍ ସାମ୍ନାର ଦୃଶ୍ୟ ଯେଉଁଠି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକମାନେ ହଠାତ୍ ଆସିଛନ୍ତି ବୋମା ମାଡ଼ କରିଛନ୍ତି ଏବଂ ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଗାଡ଼ିଟି ଜଳି ଯାଇଛି ଗୋଟିଏ ବାଇକ୍ ଏବଂ ଇଏ ଦେଖୁଛନ୍ତି ଯେଉଁଠି ଆସୋସିଏସନ୍ ଯେଉଁଟାକି ସବୁଠୁ ପ୍ରସିଦ୍ଧ ଲାଭ କରିଥିଲା ଗଣେଶ ପୂଜାକୁ ନେଇକି ଏବଂ ସେହି ସ୍ଥାନରେ ହିଁ ଯେତେବେଳେ ଶତାଧିକ ଯୁବକ ରହିଛନ୍ତି ସେଲିବ୍ରେସନର ମୁହୂର୍ତ୍ତ ସେହି ସେଲିବ୍ରେସନ ଟାଇମ୍ରେ ଦୀପାବଳିକୁ ନେଇ ସେଲିବ୍ରେସନ ସେହି ସେଲିବ୍ରେସନରେ ଆତଙ୍କ ରଚିଛନ୍ତି କିଛି ଦୁର୍ବୃତ୍ତ ଆପଣ ଦେଖିବାକୁ ଚାହିଁବି ପ୍ରଥମେ ବାଇକ୍ କ୍ଷତିଗ୍ରସ୍ତ ହୋଇଛି ଆଉ ଏବେ ଏ କାର୍ଟି ଯେତେବେଳେ ଏଠି କିଛି କ୍ଲବର ମେମ୍ବର ରହିଥିଲେ ଏବଂ ଯେଉଁମାନେ ସେଲିବ୍ରେସନ କରୁଥିଲେ ଦୀପାବଳିର ସେତେବେଳେ ଗାଡ଼ିକୁ ଟାର୍ଗେଟ୍ କରିକି ବୋମାମାଡ଼ କରାଯାଇଛି ଯେଉଁଥିରେ କାଚଟି ସମ୍ପୂର୍ଣ୍ଣ କାର୍ର ପଛ ଭାଗ ସାଇଡ୍ ଏବଂ ଆଗ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଏବଂ ଦେଖୁଛନ୍ତି ପଛ କାଚ ଏବଂ ଇଏ ହେଉଛି ସାଇଡ୍ ଡୋର୍ ରହିଛି ଏବଂ ଦେଖୁଛନ୍ତି କିଭଳି ଭାବରେ କାଚ ଗୁଣ୍ଡ ପଡ଼ିଛି ଏଠି ବ୍ଲାଷ୍ଟ ହେବା ପରର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ପୁରା ଅଞ୍ଚଳ ଯେମିତି ଆତଙ୍କିତ ହୋଇଥିଲେ ଯୁବକମାନେ ଯେତେବେଳେ ଏଭଳି ଭାବେ ଏକ ଆକ୍ରମଣ ହୋଇଥିଲା ଏବଂ ସେହି ସମୟର ଦୃଶ୍ୟ କିଭଳି ଥିଲା ଯିଏ ଗାଡ଼ିର ରହିଛନ୍ତି ଓନର ତାଙ୍କର ପ୍ରତିକ୍ରିୟା ନେବା ଭାଇ ମାନେ କଣ କିଛି କାରଣ ଥିଲା ନା ହଠାତ୍ କୋଉ ମାନେ ମାନେ କିଏ ସବୁ ହଠାତ୍ ପହଞ୍ଚିଲୁ ଏମିତି ହେଇଛି ଆମ ସାନ ଭାଇ ମାନେ ଥିଲେ ସେ କହିବା କଥା କି ସେମିତି କିଛି ଇନ୍ସିଡେଣ୍ଟ ନଥିଲା କାହିଁକିନା ଆଜି ଦୀପାବଳିର ପର୍ବ ସମସ୍ତେ ଆମର ଏକାଠି ଥିଲେ ତାପରେ ଯେତେବେଳେ ସବୁ ପିଲା ଯାଇଛନ୍ତି ହଠାତ୍ ଇନ୍ସିଡେଣ୍ଟ ହେଇଛି ଯୋଉ ପ୍ରତ୍ୟେକ ଦର୍ଶୀ ଯୋଉ ପିଲାଟି ଅଛି ସେ ଆପଣଙ୍କୁ ଅଧିକା କହିପାରିବ ରାଜା ମାନେ କେତେ ଜଣ ଆସିଲେ କଣ ବର୍ତ୍ତମାନ ସୂଚନା ଶୁଣିବା ପାଇଁ ମିଳିଥିଲା କି 30-40 ଜଣ ପାଖାପାଖି ଆସିଛନ୍ତି କଣ ପାଇଁ ଗୋଟେ ଏଟା ତ ବହୁତ ଭଲ ଜାଗା ଯୋଉଠି ଗଣେଶ ପୂଜା ହୁଏ ବେଶ ପ୍ରସିଦ୍ଧ ଲାଭ କରନ୍ତି ଏଠି ଯାଇ ବି ଜାଣିପାରୁନୁ କଣ ପାଇଁ ହେଇଛି କଣ ତାର ପ୍ରୋବ୍ଲେମ ରାଜା ଟିକେ ଏଠିକି ଆସେ ତ କଣ ପାଇଁ ହେଇଛି ଆମେ ଏବେ ଯାଇ ବି ଜାଣିପାରୁନୁ ସେଥିପାଇଁ ଆଇଏସି ସାର୍ ବି ଆସିଛନ୍ତି ଫୁଲ୍ ସପୋର୍ଟିଭ୍ ଦେବା ପାଇଁ ବି କରୁଛନ୍ତି ତ ସେଥିପାଇଁ ଚେଷ୍ଟା ଚାଲିଛି କଣ ସିସିଟିଭି ଲାଗିଛି ସିସିଟିଭି ଫୁଟେଜ୍ ଅଛି ସମସ୍ତ ଫୁଟେଜ୍ ଅଛି କେମିତି ଆସିଛନ୍ତି କେମିତି ବାଇକ୍ରେ ମାରିଛନ୍ତି ବମ୍ ଗୁଡାକ କେମିତି ହେଇଛି ସବୁର ଫୁଟେଜ୍ ଅଛି ଇଏ ଗାଡ଼ି ଦେଖନ୍ତୁ ଯେତେବେଳେ ଦୁର୍ବୃତ୍ତମାନଙ୍କୁ ରଖିବା ଧରିବା ପାଇଁ ଉଦ୍ୟମ କରାଯାଇଛି ଏଇ ଗାଡ଼ିରେ ଆସିଥିଲେ ଦୁର୍ବୃତ୍ତମାନେ ଏବଂ ଯେତେବେଳେ ଆକ୍ରମଣ କରୁଥିଲେ ଧରା ପଡ଼ିବାର ଭୟରେ ଗାଡ଼ି ଛାଡ଼ି ଫେରା ରହିଛନ୍ତି ହେଉଛି ସେହି ଗାଡ଼ି ଘଟଣାସ୍ଥଳେ ବର୍ତ୍ତମାନ ଶହୀଦନଗର ଥାନା ପୁଲିସ ପହଞ୍ଚିଛି ତନାଘନା ଆରମ୍ଭ କରାଯାଉଛି ବିଲକୁଲ ଥାନା ଅଧିକାରୀ ବର୍ତ୍ତମାନ ଯେହେତୁ ସିସିଟିଭି ରହିଛି ପୁରା ଘଟଣାର ତେଣୁ ତାକୁ ଖୋଳତାଡ଼ କରାଯାଉଛି ଯାହା କୁହାଯାଉଛି ପୁରା ଘଟଣା ସିସିଟିଭିରେ କଏଦ ହୋଇଛି ଥାନା ଅଧିକାରୀ ମଧ୍ୟ ପହଞ୍ଚନ୍ତି ଘଟଣାସ୍ଥଳରେ ଏବଂ ତଦନ୍ତ ଆରମ୍ଭ ହୋଇସାରିଛି ଇଏ ଦେଖୁଛନ୍ତି କ୍ଲବ ସାମ୍ନାରେ କ'ଣ ଘଟିଲା କ୍ଲବ ସାମ୍ନାରେ କିଭଳି ସେମାନେ ଆସି ହଠାତ୍ ଆକ୍ରମଣ କଲେ ଇଏ ତମାମ ଯେଉଁ ଦୃଶ୍ୟ ରହିଛି ଇଏ ପୁରା ସିସିଟିଭିରେ କଏଦ ହୋଇ ରହିଛି ଯେଉଁ ଗାଡ଼ିଟି ଭାଙ୍ଗିଛି ଯେଉଁ କାଚ କାର୍କୁ ଆକ୍ରମଣ କରାଯାଇଛି ସବୁ ଘଟଣା ପୁରା ସିସିଟିଭିରେ କଏଦ ହୋଇ ରହିଛି କେତେ ଯୁବକ ଆସିଥିଲେ ଇଏ ପୁରା ଘଟଣାକୁ ବର୍ତ୍ତମାନ ପୋଲିସ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଛି ଏବଂ ଯିଏ ଥାନା ଅଧିକାରୀ ରହିଛନ୍ତି ସେ ମଧ୍ୟ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ ତେଣୁ ଯାହା କ୍ଷତିଗ୍ରସ୍ତ ହୋଇଛି ପୁରା କ୍ଲିୟର କଟ୍ ଦେଖାଯାଉଛି ସାର୍ କିଛି ଜଣାପଡ଼ିଲାନି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ତ ଏଫଆଇଆର ଦେବେ ତଦନ୍ତ ପରେ ଜଣାପଡ଼ିବ ଘଟଣା ତ ହେଇଛି ଆଫିରେ ଦେଖାଯାଉଛି ହଁ କିଛି ଘଟଣା ଘଟିଛି ଆପଣ ଗ୍ରାଉଣ୍ଡରେ ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ ଜଣାପଡ଼ୁଛି ପ୍ରାଇମେରୀ ଦେଖିଲି ଗୋଟେ ଗାଡ଼ି ଭାଙ୍ଗିକି ପଡ଼ିଛି ଏବଂ ସମସ୍ତେ ଗଧା ହୋଇଛନ୍ତି ତାପରେ ଏଫଆଇଆର ଦେଲେ ଇନଭେଷ୍ଟିଗେସନ ହେବ ପୂର୍ବ ଶତ୍ରୁତା ଥିଲା ନା ଗୋଟେ ସଡନ୍ ମୁଁ ଜାଣିନି ତାକୁ ଇନଭେଷ୍ଟିଗେସନ ଜଣାପଡ଼ିବ ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଇନଭେଷ୍ଟିଗେସନ ପରେ ସ୍ପଷ୍ଟ ହେବ ଆମେ କିଛି ଯେଉଁମାନଙ୍କ ଗାଡ଼ି ଭାଙ୍ଗିଛି ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଇଏ ହେଉଛି ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ବୋମା କଥା କୁହାଯାଉଛି ଇଏ ହେଉଛି ସେଇ ଇଟା ପକାଇବା ବମିଂ କରିବା ଏବଂ ଯେଉଁ ଆକ୍ରମଣର ଘଟଣା ପୁରା ଯେତେବେଳେ ଆସୁଛି ସାମ୍ନାକୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ଯେଉଁ ଦୁର୍ବୃତ୍ତ ଯିଏ ରହିଥିଲେ ସେ ଏକ ଗାଡ଼ି ଛାଡ଼ି ଯାଇଛନ୍ତି ରାଜା ବିଲକୁଲ ଇଏ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପୁରା ଘଟଣା କ'ଣ ଥିଲା ଭାଇ କ'ଣ ହେଇଥିଲା ଭାଇ ନା ଭାଇ ବୁଝିଲି
मिनिमम 50 जन थे 50 जन से सब जगह बम फोपाड़े आसू आसू से ठिया डायरेक्ट बम फोपाड़े बम फोपाड़ सारिक आम जितने बम फोपाड़े द्वारा सैड हो गलु सब गाड़ी आस खा धरिक आसते खंडा धरिक गाड़ी गाड़ी को बाड़े चलने गाड़ी चलते से गाड़ी टाइम जल्दी देगले आउ गोटे सेपट सैड टाइम गाड़ी बाड़े गले सब फुटेज अच्छे आउ गोटे गाड़ी लाली कलर गाड़ी थुआ है गाड़ी फेल फोपाड़ी गले बाड़ भी गाड़ी को बहुत प्रकार आज माँ भौणी सोच टीका टेका पत्र सब फोपाड़ी आम ये 15 जन खंडे थिलु आमे आमर ये दिवाली माने आमे सेलिब्रेशन करथिलु तो सही टाइम रे आसी कि से माने एमती ये करचंती माने किए जो माने आक्रमण करले से माने गोशाला पिला आज्ञा गतकाली गोटे हणाकटा केस हेतला सेहीटा गोटे कारण कि ना सेहीटा नु आमे तांको संगर किछि लेन माने ये किछि नै संपर्क नै हमर किछि नै आमे आमो क्लब रे हमर फेस्टिवल एन्जॉय करचु तांकर आसी कोन हला आमे कहि परिबो 40 पिल आस्तले आज्ञा 40 रु उद्धर रे 50 पका बाकी तमको मुंड रे भाई आघात होइछि एटा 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 काली आज्ञा मते बाडै छथि चाबी गेन छथि से माने से धन ये कान्ना लिप्पा ए माने सब भाई करछन मत बोलुओ फोपड़ा मारे मुझे चढ़ी गली जाली भितर मुझे लिभे आज्ञा खंडा सब 30-40 खंडा भी धरते आज्ञा से माने पेट्रोल ना सी सब बड़ बड़ बम धरते आज्ञा मारा भितर सी दौड़ा भितर बाजे कारण भाई क्या एकाठी थे पूजा हुए तो शांत परिवेश कौन एम हटात आक्रमण आजा ठिया होती आमको सोदा पका से कले आगतरिया आम से पलै आसिलु आम जो गोटे छुआ से मारिया भितर मुझ बचा भितर मत बाड़े मुझ दौड़ी आज्ञा से कोड़े छुआ चांगी भटर आगुर से फुटेज अच्छे आज्ञा मत चाबी मारी आज्ञा देखो चाबी मारी मत नकल जिते मारिया जाऊ आज्ञा दौड़ी आज्ञा मारी खंडा रे जो चोट पकई सी दौड़ी आज्ञा से दौड़ा भी तो नहीं दौड़ी पिला जो माने आक्रमण काली करथले एवं आजि करथले से समान आज्ञा समान आज्ञा आज्ञा धन्यवाद कान्ना तापे लिप्पा माने गोरु ये करुछंदी भितरे सामान फामान ये करिकि ये करछंदी तांकर क्रिमिनल राज्य रे चलो गोटे क्रिमिनल राज्य चलाउछंदी जो जोटी की आमर सब फेस्टिवल हुए आम सब शांति श्रृंखला चाहू है लोक मैंने आसती दर्शन कर सब एटा पीस रफ क्लब ये किसी गंडगोल हुए कि देह से सहलानी कि कौन है न सहबार जो मैंने ये आसिकी मैंने हणा कटा कर बम फोपाड़ था से जो भाया रही से गाड़ी चलईदे जदि किए लोक था आज आम आईन विश्वास अच्छी आईन तार ठीक ये कर बिल्कुल शुणुले प्रतिक्रिया ये जिते सेलिब्रेशन मूड फेस्टिवल समय जिते युवक मान एकाठी सेलिब्रेशन कर उत्साह परिवेश को नहीं समय आक्रमण राजधानी शांत वातावरण को धीरे धीरे अशांत करुच्चे एवं नजर जिते आईआईसी पहुंच सारी सीसीटीवी फुटेज तमाम तथ्य कभर हो सारी से पुलिस कौन कार्यानुष्ठानी ए घटनार मूलोत्पाटन किभली होता नजर बाह प्रगति गोल्ड मिल्क संपूर्ण उन्नतमानर दुग्ध।